ଲବ ହାସ୍ତା ଜଣେ ଭଲ ମଣିଷ। ମୁଁ କହୁଛି ଆମେ ତାଙ୍କ ବ୍ୟକ୍ତିଗତ ସିଏ କ'ଣ ଭୁଲ କଲେ ସେଥିପାଇଁ ତ ଆମେ ତାଙ୍କୁ ଭଲ ପାଇନଥିଲେ। ଆମେ ତାଙ୍କ ଭିଡ଼ିଓ ଦେଖିକି ତାଙ୍କ ବ୍ଲଗ୍ ଦେଖିକି ଆମେ ତାଙ୍କୁ ଭଲ ପାଇଥିଲେ। ଲବ ହାସ୍ତାକୁ କୁହାହେଉଛି କ୍ରିମିନାଲ। ପରପ୍ରୀତି ଗୋଟିଏ ସ୍ତ୍ରୀ ଅଛି, 10 ବର୍ଷର ଝିଅଟିଏ ବି ଅଛି, ଆଉ ସଲୋନୀ ମୁର୍ମୁଙ୍କୁ ହତ୍ୟା କରିଛନ୍ତି। ମୁଁ ତୁମକୁ କହିବି ସାଙ୍ଗ, ତୁ ମରିଯା। ତମେ କ'ଣ ସତରେ ମରିଯିବ? ଯଦି ବି ସେ ମରିଯାଏ ତାହେଲେ କ୍ଷତି କାହାର ହେଲା? ଭୁଲ କାହାର ରହିଲା? ଯିଏ ମରିଗଲା ତାର। ତ ଏଠି ଲବ ହାସ୍ତାର ଭୁଲ କେଉଁଠି ରହିଲା? କୋର୍ଟର ନିୟମ, ଯଦି ଜଣେ ମାନସିକ ଚିନ୍ତାରେ ଥାଏ କିମ୍ବା ଶାରୀରିକ ଅସୁସ୍ଥ ଥାଏ, ତାହେଲେ ସେ ଯଦି ଆତ୍ମହତ୍ୟା କରେ ସେଇଟା ନିଜର ଭୁଲ। ଏଠି ଆଉ ଅନ୍ୟକୁ ଦୋଷ ଦେବାର କିଛି ଭୁଲ। ସେ ଲବ ହାସ୍ତାଙ୍କର ସବସ୍କ୍ରାଇବର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନେ କହୁଛନ୍ତି ସେ ବିଦେଶରେ ରହିକି ଝିଅମାନଙ୍କ ସହିତ ଭିଡ଼ିଓ କଲ୍ରେ ଦେହ ଦେଖିବା ପାଇଁ ତାଙ୍କର ଭାରି ଇଚ୍ଛା। ସେଇଟା ପର୍ସନାଲ କଥା। କିଏ କ'ଣ କଲା, କାହାକୁ କଲା, ଯଦି ସାମ୍ନା ଲୋକର ଯଦି ଇଚ୍ଛା ନଥାଏ ତାହେଲେ ସେ ଦେଖେଇବ କାହିଁକି? ସେ ଜଣେ କହିଲା, ସିଏ କ'ଣ ମୁଁ ନା ଜଣଙ୍କୁ କହିବି ତା ସହିତ କିଛି ଦେଖାନି ଚାହା ନାହିଁ, ସେ କ'ଣ ଭିଡ଼ିଓ କଲ୍ରେ ମୋତେ ଦେଖେଇଦେବ? ଲବ ମ୍ୟାରେଜ୍ କରିଛନ୍ତି, ତାଙ୍କର ଗୋଟିଏ ସ୍ତ୍ରୀ ଅଛି, ଆଉ 10 ବର୍ଷର ଝିଅଟିଏ ଅଛି। ଯଦି ଅଛି, ନ୍ୟୁଜ୍ ବାଲା ତାଙ୍କ ଘରକୁ ଯିବା କ'ଣ ଦରକାର? ତାଙ୍କ ଫ୍ୟାମିଲିଙ୍କ ପାଖକୁ ଯିବା କ'ଣ ଦରକାର? ଯଦି ଲବର ସ୍ତ୍ରୀ ଅଛି ସେ ଆଗରୁ କହିଥାନ୍ତା। ଏବେ ଲବ ଗୋଟେ କେସ୍ରେ ସିଏ ଫସିଛନ୍ତି ବୋଲି ନା ମୋର ସ୍ତ୍ରୀ ତାଙ୍କର ନ୍ୟୁଜ୍କୁ ଆସୁଛି, ସେ ତା ଝିଅ ଆସୁଛି, ସେଇଟା ଆଗରୁ କରିଥାନ୍ତା। ନହେଲେ ସେ ପୋଲିସରେ କେସ୍ କରିଥାନ୍ତା ଯେ ଲବ ମୋତେ ମାରୁଛି, ପିଟୁଛି, ଆଉ ତାଙ୍କ ଘର ଲୋକ ମୋତେ ଭଲ କଲେନି, ଆଗରୁ କହିଥାନ୍ତା। ଖାଇବାକୁ ଦେଲାନି, ତାଙ୍କ ଘର ଲୋକ ଭଲ କଲେନି, ସେଥିପାଇଁ ମୋ ମା' ମୋତେ ଧରିକି ପଳେଇ ଆସିଲା ଆମ ଘରକୁ। ଆଗରୁ ତୁମେ କୁଆଡ଼େ ଯାଇଥାଉ ସବୁ? ତାମାନେ ଲବ ହାସ୍ତା ଜଣେ ମଦୁଆ, ସେଥିପାଇଁ ସେ ପିଟୁଛି। ସିଏ ଜଣେ କ୍ରିମିନାଲ, ସେଥିପାଇଁ ସିଏ ହତ୍ୟା କରୁଛି। ସିଏ ନାରୀ ଜାତି ପାଇଁ କଳଙ୍କ, ସେଥିପାଇଁ ସେ ଶହ ଶହ ଝିଅମାନଙ୍କ ସହିତ ଦେହ ଦେଖୁଛି, ରାତିରେ ଶୋଉଛି, ଦେଶ ବିଦେଶରେ ବୁଲି ବୁଲି। ଲବ 0ରୁ ହିରୋ ହେଲା। ସେତେବେଳେ ସମସ୍ତେ କହିଲେ ଓଡ଼ିଶା ନମ୍ବର 1 ୟୁଟ୍ୟୁବର ଲବ ହାସ୍ତା, ମୁଁ ଟ୍ରାଭେଲର, ଭଲ ମଣିଷ, ଏମିତି ଭିଡ଼ିଓ ଆମେ କେବେ ଦେଖିନୁ। ବର୍ତ୍ତମାନ ତାକୁ ନମ୍ବର 1 କାହିଁକି କହୁନ? ତମ ଚିନ୍ତାଧାରା ସେମିତି। ଗୋଟେ ଯଦି ଝିଅ ପୁଅ ପାଇଁ ମରିଯାଉଛି ତାହେଲେ ପୁଅର ଭୁଲ, ସେଥିପାଇଁ ବୋଲି ଆଜି କହୁଛନ୍ତି ନା କ'ଣ ଲବ ହାସ୍ତାର ଭୁଲ। ଆମ ଚିନ୍ତାଧାରାକୁ ଟିକେ ବଦଳାଇବାକୁ ପଡ଼ିବ, ସବୁବେଳେ ନେଗେଟିଭରେ ଭାବିବାକୁ ପଡ଼ିବ। ସତ କଥା, ଯଦି ଜଣେ ଫେମସ୍ ହେଇଯାଏ, ପୁରା ଓଡ଼ିଶା ନମ୍ବର 1 ହେଇଯାଏ, ତାହେଲେ ତା ପାଖରେ ସମସ୍ତେ ମାନେ କ'ଣ, ଚିନି ପାଖକୁ ପିମ୍ପୁଡ଼ି ତ ନିଶ୍ଚୟ ଗୋଡ଼େଇବ। ସେମିତି ଲବ ଫେମସ୍ ହେଲା, ବିଦେଶର ଓଡ଼ିଶାର ଟୋକିମାନେ ସବୁ ତା ପିଛାରେ ଗୋଡ଼େଇଲେ। ତ ଭୁଲ କାହାର ରହିଲା? ଲବ ତ ଆମ ଓଡ଼ିଶାର। ସିଏ ଧରାଯାଉ ଯଦି ଆମର ପୁଅ ହେଇଥାନ୍ତା ଆଉ ସିଏ ଏମିତି କରିଥାନ୍ତା
ଯେ ତା ବାପ ତ ଦିନେ ନା ଦିନେ ତାକୁ ବେଲ୍ଟରେ ଆଣିଥାନ୍ତା, ତାପରେ ସେ ପୁଣି ଫେମସ୍ ହେଇଥାନ୍ତା, ତାପରେ ତୁମେ ତାକୁ କହିଥାନ୍ତ ଭଲ ଭଲ। ଏମିତି ସମସ୍ତଙ୍କ ଫେମସ୍ ଆକ୍ଟର ହଉ କିମ୍ବା ଯେତେ ବି ଫେମସ୍ ନମ୍ବର 1 ଲୋକ ହେଇଛନ୍ତି, ଏମିତି ଥରେ ଥରେ ସାମ୍ନା କରନ୍ତି। ଆଉ ଯେତେବେଳେ ସେ ସାମ୍ନାରୁ ବାହାରି ଆସେ, ପିଞ୍ଜରାରୁ ଯେତେବେଳେ ବାହାରିବ, ବାଘ ହେଇକି ବାହାରିବ। ଲବହସ୍ତାର ସମୟ ଆସିଲେ ତମେ କହିବ ବାଘ ନା ଲବ।